ଘର ଆସି ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଏସବୁ ପେଣ୍ଟାକ୍ଲିସ୍ ଦ ୱାର୍ଲଡ କାର୍ଡ଼ ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଅନେକ ଦିନ ହେଲାଣି କୌଣସି କଷ୍ଟରେ ଥିଲେ, ସେ କଷ୍ଟରୁ କେମିତି ବାହାରିବା ପାଇଁକି ଆପଣ ଭାବୁଥିଲେ, ଆଜି କିଛି ଷ୍ଟେପ୍ ନିଅନ୍ତୁ, କିଏ ଜାଣେ କି କୌଣସି ସହଯୋଗ ମିଳିଯିବ, ସାହାଯ୍ୟ ବି ମିଳିଯାଇପାରେ ଆପଣଙ୍କୁ। ଆଜି ସରପ୍ରାଇଜ୍ ବି ଅଛି, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ସେତିକି ନାହିଁ, ଅଫିସ୍ରେ ମଧ୍ୟ କିଛି ମ୍ୟାନେଜମେଣ୍ଟର ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। ଯେଉଁ ଜାଗାକୁ ଯିବେ, ଧର ମିଟିଂ ଅଛି, ଆପଣ ମିଟିଂରେ ଆଜି କଥାକୁ ଉପସ୍ଥାପନ କରନ୍ତୁ, ଇଏ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। କିଛି ପ୍ରୋଜେକ୍ଟ ଅଛି ଯଦି କାମ, ଇଏ କାମ ବି ଆଜି ଭଲ ରହିବ। ଆଜି ଆପଣଙ୍କ ପାଇଁ କିଛି ସୁନ୍ଦର ମୁମେଣ୍ଟ ଅଛି, ଯେଉଁଟାକି ଆପଣ ବହୁତ ଦିନ ହେଲାଣି ଭାବିଥିଲେ, ଇଏ ବି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଆଙ୍କୁ ଆପଣ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।